ବନ୍ଧୁ ହେବ ତ ପ୍ରଭୁ ଜଗନ୍ନାଥ ଓ ସୁଦାମା ଭଳି ହେବ। ଯିଏ ସୁଖ ଦୁଃଖ ଉଭୟ ପାଖରେ ଠିଆ ହୋଇଥିବ ସେ ହିଁ ପ୍ରକୃତ ବନ୍ଧୁ ହୋଇଥାଏ। ପ୍ରକୃତ ବନ୍ଧୁ କେବେ ଧନ ଟଙ୍କା ପଇସା ଦେଖିନଥାଏ। ପରସ୍ପରର ଭଲ ପାଇବା ସ୍ନେହ ସମ୍ମାନକୁ ଦେଖିଥାନ୍ତି ଓ ପରସ୍ପରକୁ ମଧ୍ୟ ସାହାଯ୍ୟ କରିଥାନ୍ତି। ଜୀବନର ପ୍ରତ୍ୟେକ ପରିସ୍ଥିତିରେ ସେ ଢାଲ ହୋଇ ଛିଡ଼ା ହୋଇଥାନ୍ତି। ନିଜ ରକ୍ତ ସମ୍ପର୍କ ଠାରୁ ସେମାନେ ଅଧିକ ସାହାଯ୍ୟ କରିଥାନ୍ତି। ବନ୍ଧୁ ହେବ ତ ଠିକ୍ ଲୁହ ପରି ହୁଅନ୍ତୁ। ଲୁହ ଯେମିତି ଠିକ୍ ଦୁଃଖ ସମୟରେ ଆସିଥାଏ, ସେହିପରି ଗୋଟେ ବନ୍ଧୁ ଠିକ୍ ଅନ୍ୟ ବନ୍ଧୁର ଦୁଃଖ ସମୟରେ ହିଁ ଆସିଥାଏ। ସେ ହିଁ ପ୍ରକୃତ ବନ୍ଧୁ। ବନ୍ଧୁ ଯେ ତାର ସବୁ ବ୍ୟସ୍ତ ସମୟରେ ମଧ୍ୟ ତୁମକୁ କିଛି ସମୟ ଦେଉଥିବ।